ବ୍ୟଙ୍ଗ ଗୋଷେଇଙ୍କ କଟାକ୍ଷ। ଆଜ୍ଞା ନମସ୍କାର। ବ୍ୟଙ୍ଗ ଗୋଷେଇ କଟାକ୍ଷରେ ଆଜି ସମସ୍ତଙ୍କୁ ଘରେ ରହିବାକୁ ମୋର ନିବେଦନ। କାହିଁକି ଶୁଣନ୍ତୁ ନା। ଘରେ ରୁହ ତୁମେ ଘରେ ରୁହ, ଘରେ ରୁହ ତୁମେ ଘରେ ରୁହ, ବିନା କାରଣରେ ପଦାକୁ ବାହାରି, ବିନା କାରଣରେ ପଦାକୁ ବାହାରି ପିଠିରେ କିମ୍ପାଇଁ ଖୋଳ କୁହ। ଘରେ ରୁହ ଭାଇ ଘରେ ରୁହ, ଘରେ ରୁହ ଭାଇ ଘରେ ରୁହ, ବେଳୁ ବେଳୁ ଆସେ ବିପଦ ଘନେଇ କରୋନା କରୁଛି ଜନକ୍ଷୟ। ବେଳୁ ବେଳୁ ଆସେ ବିପଦ ଘନେଇ କରୋନା କରୁଛି ଜନକ୍ଷୟ। ଘରେ ରୁହ ଭାଇ ଘରେ ରୁହ, ଘରେ ରୁହ ଭାଇ ଘରେ ରୁହ, 20 ଟଙ୍କିଆ ମାସ୍କଟେ ପିନ୍ଧି, 20 ଟଙ୍କିଆ ମାସ୍କଟେ ପିନ୍ଧି ସୁପର ମ୍ୟାନ ନାହିଁ ହୁଅ। ଘରେ ରୁହ ଭାଇ ଘରେ ରୁହ, ଘରେ ରୁହ ଭାଇ ଘରେ ରୁହ, ଦିହ ଯଦି ତୁମ ଖରାପ ଲାଗୁଛି ଡାକ୍ତରଠୁ ଫୋନରେ ବୁଝି ନିଅ। ଘରେ ରୁହ ତୁମେ ଘରେ ରୁହ, ଘରେ ରୁହ ତୁମେ ଘରେ ରୁହ, ବ୍ରିଟେନ ପିଏମ ପ୍ରିନ୍ସ ଚାର୍ଲସ ଆଗେ, ବ୍ରିଟେନ ପିଏମ ପ୍ରିନ୍ସ ଚାର୍ଲସ ଆଗେ ତୁମେ ଆମେ କେହି ସରି ନୁହଁ। ଘରେ ରୁହ ତୁମେ ଘରେ ରୁହ, ଘରେ ରୁହ ଭାଇ ଘରେ ରୁହ, ବିଦେଶରୁ ଫେରି ଘରେ ଯେ ଲୁଚିଛି, ବିଦେଶରୁ ଫେରି ଘରେ ଯେ ଲୁଚିଛି ତାନା ମୋଟା ବେଗେ ଖୋଲି ଦିଅ। ଘରେ ରୁହ ଭାଇ ଘରେ ରୁହ, ଘରେ ରୁହ ଭାଇ ଘରେ ରୁହ, ବୁଢା ବୁଢୀ ଯଦି ତୁମ ଘରେ ଛନ୍ତି ତାହାଙ୍କର ଭଲ ଯତ୍ନ ନିଅ। ଘରେ ରୁହ ଭାଇ ଘରେ ରୁହ, ଘରେ ରୁହ ଭାଇ ଘରେ ରୁହ, ବଳକା ଖାଦ୍ୟକୁ ବାହାରେ ନ ଫିଙ୍ଗି, ବଳକା ଖାଦ୍ୟକୁ ବାହାରେ ନ ଫିଙ୍ଗି ପଶୁ ଓ ପକ୍ଷୀଙ୍କୁ ବାଣ୍ଟି ଦିଅ। ଘରେ ରୁହ ଭାଇ ଘରେ ରୁହ, ଘରେ ରୁହ ତୁମେ ଘରେ ରୁହ, ସୋଶାଲ ମିଡିଆ ଗୁଜବକୁ ଶୁଣି ଅଯଥା ବିଭ୍ରାନ୍ତି କାହିଁ ହୁଅ। ସୋଶାଲ ମିଡିଆ ଗୁଜବକୁ ଶୁଣି ଅଯଥା ବିଭ୍ରାନ୍ତି କାହିଁ ହୁଅ। ଘରେ ରୁହ ଭାଇ ଘରେ ରୁହ, ଘରେ ରୁହ ତୁମେ ଘରେ ରୁହ, 20 ସେକେଣ୍ଡ ରଗଡ଼ି ରଗଡ଼ି, 20 ସେକେଣ୍ଡ ରଗଡ଼ି ରଗଡ଼ି ସାବୁନରେ ହାତ ଧୋଉଥାଉ। ଘରେ ରୁହ ତୁମେ ଘରେ ରୁହ, ଘରେ ରୁହ ତୁମେ ଘରେ ରୁହ, ସୋଶାଲ ଡିଷ୍ଟାନ୍ସ, ସୋଶାଲ ଡିଷ୍ଟାନ୍ସ କରୋନା ଭ୍ୟାକ୍ସିନ ଏହାକୁ ତ ମନେ ରଖିଥାଅ। ଘରେ ରୁହ ତୁମେ ଘରେ ରୁହ, ଘରେ ରୁହ ତୁମେ ଘରେ ରୁହ, ଏପ୍ରିଲ 14 ପର୍ଯ୍ୟନ୍ତ ସମସ୍ତେ, ଏପ୍ରିଲ 14 ପର୍ଯ୍ୟନ୍ତ ସମସ୍ତେ ଲକଡାଉନକୁ ମାନି ନିଅ, ଲକଡାଉନକୁ ମାନି ନିଅ। ଘରେ ରହନ୍ତୁ ନା, ନିଜେ ତଥା ନିଜର ପରିବାରକୁ ସୁସ୍ଥ ରଖିପାରିବେ। ଜୟ ଜଗନ୍ନାଥ, ନମସ୍କାର। ବ୍ୟଙ୍ଗ ଗୋଷେଇଙ୍କ କଟାକ୍ଷ ପ୍ରତ୍ୟେକ ସୋମବାର ସନ୍ଧ୍ୟା 7ଟାରେ କେବଳ ଓଡ଼ିଶା ମୋବାଇଲ ଟିଭିରେ।